ବିପୁଳ ପରିମାଣର ବିସ୍ଫୋରକ ଜବତ କଲା ପୋଲିସ। ଏକ ଭ୍ୟାନ ବୋଝେଇ ହୋଇ ବିସ୍ଫୋରକ ଯାଉଥିବା ବେଳେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପୋଲିସ ଭ୍ୟାନକୁ ଜବତ କରିଥିଲା। ବେଆଇନ ଭାବେ ରାମଚଣ୍ଡୀ କ୍ରସରକୁ ବିସ୍ଫୋରକ ଯାଉଥିବା ସମୟରେ ଗୋଛାପଡ଼ା ପଞ୍ଚାୟତ ସିଲିଆମୁଣ୍ଡା ଛକରୁ ଭ୍ୟାନ ସହ ଡ୍ରାଇଭର ରାଜେଶ ପ୍ରଧାନଙ୍କୁ ପୋଲିସ ଅଟକ ରଖିଛି। ସୂଚନା ମୁତାବକ କ୍ରସର ମାଲିକ ଶ୍ରୀନିବାସ ମିଶ୍ରଙ୍କ ନାଁରେ ମାମଲା ରୁଜୁ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗାଡ଼ିର ଡ୍ରାଇଭର ନାଁରେ ତଦନ୍ତ ଚାଲିଥିବା ଥାନା ଅଧିକାରୀ ଅରୁଣ ସିଂ କହିଛନ୍ତି। ତେବେ ପୋଲିସ ପଚରାଉଚରା କରୁଥିବା ବେଳେ ଡ୍ରାଇଭର ସହ କ୍ରସର ବି ଲାଇସେନ୍ସ ନଥିବା ଜଣାପଡ଼ିଛି। ଗୋଛାପଡ଼ା ଗ୍ରାମ ପଞ୍ଚାୟତର ଅନେକ ଗ୍ରାମ କ୍ରସର ନିକଟବର୍ତ୍ତୀ ଥିବା ବେଳେ କେଉଁ ଆଧାରରେ ଅନୁମତି ଦେଲା ପ୍ରଶାସନ? ଉକ୍ତ କ୍ରସର ଗୁଡ଼ିକରେ ବହୁ ଦିନରୁ ବେଆଇନ ବିସ୍ଫୋରକ ଚାଲିଥିବା ବେଳେ ଆଜି ପର୍ଯ୍ୟନ୍ତ ପୋଲିସ କିମ୍ବା ପ୍ରଶାସନ ଜାଣିପାରୁନଥିଲା କେମିତି। ବାଉଁଶୁଣୀ ପୋଲିସ ଓ ଜିଲ୍ଲା ପ୍ରଶାସନ ସହ ମଧୁ ଚନ୍ଦ୍ରିକାରେ ଚାଲିଥିଲା କି ଉକ୍ତ ବେଆଇନ ବିସ୍ଫୋରକ? କେତେ ଦିନରୁ ଏମିତି ବେଆଇନ ବିସ୍ଫୋରକ ସାମଗ୍ରୀ ଯାଉଥିଲା ତାହା ଏବେ ସନ୍ଦେହ ଘେରରେ। ବିସ୍ଫୋରକ ସାମଗ୍ରୀରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ପୋଲିସ କେବେ ଧରିବାରେ ସଫଳ ହେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ସୋନପୁର ସୁଦାମ ଚରଣ ପଣ୍ଡାଙ୍କ ରିପୋର୍ଟ।